ବଜ୍ରପାତରେ ଆହତ ନାବାଳିକାଙ୍କର ମୃତ୍ୟୁ। କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକ ଅନ୍ତର୍ଗତ ଗଙ୍ଗରାଜପୁର ପଞ୍ଚାୟତର ନୀଲାମ୍ପାଡୁ ଗ୍ରାମର ଚମ୍ପି ବୁଟୁଙ୍କ ନାବାଳିକା ଝିଅ ଚମ୍ପି ବର୍ମା ଗତକାଲି ସନ୍ଧ୍ୟାରେ ବଜ୍ରପାତରେ ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ପଟାଙ୍ଗି ମେଡିକାଲରେ ଥିଲେ, କିନ୍ତୁ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତାଙ୍କର ସମ୍ପର୍କୀୟଙ୍କ କହିବା ଅନୁସାରେ ସେ ଚାଷ ଜମିରୁ କାମ ସାରି ଘରକୁ ଫେରୁଥିବା ବେଳେ ବର୍ଷା ହେବାରୁ ଏକ ଗଛ ମୂଳେ ଆଶ୍ରୟ ନେଇଥିଲେ। ଏହି ସମୟରେ ବଜ୍ରପାତ ହୋଇଥିଲା। ତାଙ୍କୁ ଗଛ ତଳେ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖି ନିକଟସ୍ଥ ଜମିରେ କାମ କରୁଥିବା ଗ୍ରାମର ଲୋକେ ଉଦ୍ଧାର କରି ଗ୍ରାମକୁ ଆଣି ଏକ ଅଟୋ ଯୋଗେ ପଟାଙ୍ଗି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଚମ୍ପିଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଡାକ୍ତରଙ୍କ ସମେତ ତାଙ୍କ ପରିବାରବର୍ଗ। ଖବର ପାଇ ତହସିଲଦାର ହରିପଦ ମଣ୍ଡଳଙ୍କ ନିର୍ଦ୍ଦେଶକ୍ରମେ ରାଜସ୍ୱ ନିରୀକ୍ଷକ ମୁଣ୍ଡାଗାଡ଼ିଆ ଡମ୍ବରୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ଏବଂ ସରପଞ୍ଚ ପାନ୍ଧି ବୋଲୁଙ୍କ ସହଯୋଗରେ ବାପା ବୁଟୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପଟାଙ୍ଗି ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ତଦନ୍ତ ଆରମ୍ଭ କରି ମୃତ ଝିଅର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଆଜ୍ଞା, କ'ଣ ପାଇଁ ଏଠି ଆସିଛନ୍ତି? ଆମେ ଗୋଟେ ବଡ଼ି ଆଣିଛୁ ସାର୍। ଡେଡ୍ ବଡ଼ିଟା କ'ଣ ହେଇଛି ତାଙ୍କର? ତାଙ୍କର କାଲି ଅଦା ଲଗାଇବା ପାଇଁ ଯାଇଥିଲା, ସେ ବର୍ଷା ଗୁଡ଼ି ଗୁଡ଼ି ହେଲାରୁ ତାପରେ ପଲା ଆସିଥିଲା ଗୋଟେ ଝିଅ, ପାରିଲା ନାହିଁ, ସେଠି କ'ଣ ମାରିଦେଲା କି କ'ଣ କି ସେଠି ଶୋଇ ପଡ଼ବାରୁ ଟେକ୍ କରି ଘରେ ନେଲୁ। ଆଜ୍ଞା, ଘରେ ନେବାରୁ ଟିକେ ତାର କ'ଣ ବିଜୁଳି ମାରିଥିବା ମାରିଲା ବୋଲି ଭାବୁଛନ୍ତି? କ'ଣ ତାଙ୍କୁ ପଡ଼ା ଜଳା ହେଇଛି କି କ'ଣ ହେଇଛି? ହଁ, ହେଇଛି ଆଜ୍ଞା, ଟିକେ ପେଟରେ ହେଇଛି, ତାପରେ ମୁଣ୍ଡରେ ଟିକେ ହେଇଛି। ତାଙ୍କ ନାଁ କ'ଣ? ମୋ ନାଁ ଲସିମ ଆଜ୍ଞା, ସମୀର ଲସିମ। ସେ ଝିଅଙ୍କ ନାଁ? ଝିଅଙ୍କର ନାଇଁ, ପାରାମା, ସମ୍ପି ପାରାମା। ସେ କ'ଣ ଲାଗବ ଆପଣଙ୍କର? ଭାଣିଜି ଲାଗବ। ଭାଣିଜି ଲାଗବ ଆଜ୍ଞା। ଚମ୍ପି ପାରାମା, ତାଙ୍କର ଗାଁ କୋଉଠି? ନୀଲାମ୍ପାଡ଼ୁ। ନୀଲାମ୍ପାଡ଼ୁ ପଞ୍ଚାୟତ କୋଉଟା ତମର? ଗାଙ୍ଗରାଜପୁର। ଗାଙ୍ଗରାଜପୁର ପଞ୍ଚାୟତ ନାଇଁ ଆଜ୍ଞା। ତ ମରିଯାଇଥିଲା କୋଉଠି? ଡେଡ୍ ବଡ଼ି ଆଣିଲ ନା ବଞ୍ଚିଥିଲା? ଆଜ୍ଞା, ଟିକେ ଟିକେ ଜୀବନ ଥିଲା, ଆଣିଲୁ, ଆଣିଲା ପରେ ମରିଗଲା। କେତେବେଳେ ଆଣିଲ କାଲି? ଖାଲି ଆଣିଲା ବେଳକୁ 5ଟା ହବ ଆଜ୍ଞା। ଏଠି 5ଟା ହବ ନାଇଁ ଆଜ୍ଞା। ସେ ଝିଅର ନାଁ କ'ଣ କହିଲେ? ପାରାମା ଆଜ୍ଞା, ଚମ୍ପି ପାରାମା। ଚମ୍ପି ପାରାମା ନା ଆଜ୍ଞା। ସେ ସେଟା ତାଙ୍କ ନିଜ ଗାଁ ନା କେଉଁଠି ମ୍ୟାରେଜ୍ ହେଇଯାଇଛି? ନା, ମ୍ୟାରେଜ୍ ହେଇନଥିଲା ଆଜ୍ଞା, ନିଜ ଗାଁ। ଏଇଟା କେତେ ଟାଇମ୍ର କଥା? ଏଇଟା 4ଟା ବେଳେ ହବ ସାର୍। ସେ କାମ କରିବାକୁ ଯାଇଥିଲେ? ହଁ, କାମ କରିବାକୁ ଯାଇଥିଲେ, ଆସିଥିଲେ। କେଉଁଠି? ଅଦାବାଡ଼ରେ। ଅଦାବାଡ଼ରେ। ରାଜସ୍ୱ ନିରୀକ୍ଷକଙ୍କ ରିପୋର୍ଟ ଆସିବା ପରେ ନିୟମ ଅନୁସାରେ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ତହସିଲଦାର ମଣ୍ଡଳ କହିଛନ୍ତି। କୋରାପୁଟ ପଟାଙ୍ଗିରୁ କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।